ବନ୍ଦିଶାଳେର ଭୀମର ଏକ ସତ ପରିବାର ଖାଇବାକୁ ଦେଉଥିଲା ଏକ ପତ୍ରେ ଭାତ। ସେହି ଏକ ପତ୍ର ଭାତ ଖାଇ ବଞ୍ଚିଛିଏ କୁଚକ୍ରି ଶଙ୍କୁନି। ନେତ୍ର ପଥେ ଦେଖିଛି ପରିବାରଙ୍କର ମରଣ ଯନ୍ତ୍ରଣା। ଏଇ ମୋ ପିତାଙ୍କ ଅସ୍ଥି ପୋଷାକଟି ଏହାକୁ ଗୋଡ଼ାଇ କୌରବ ପାଣ୍ଡବ ବିରୁଦ୍ଧରେ ଧ୍ୱଂସ କରିବି ସେହି କୌରବ ବଂଶ ଅମୂଳେ କରିବି ନିର୍ମୂଳେ। ଉଠାଇ ଦେଇଛି ପାଣ୍ଡବଙ୍କୁ ଦୀର୍ଘ 12 ବର୍ଷ ବନବାସ। ଆଉ ତାପରେ ଏହିରେ ବନବାସରୁ ଦଣ୍ଡ ପାଣ୍ଡବର ଏହିରେ ବନବାସରୁ ଦଣ୍ଡ ପାଣ୍ଡବର শৈব মহাভারত সমরত গান সারি বড় সুন্দর অগ্নি গান সারি বড় সুন্দর শ্রীবিধান্ত